ରାଜ୍ୟରେ ଶିକ୍ଷକମାନଙ୍କୁ ପ୍ରତି ନୀତି ପ୍ରତି ତାଙ୍କୁ ଅବହେଳା କରାଯାଉଛି। ଆପଣ ଗତ ମାର୍ଚ୍ଚ ମାସ 2017 ଠାରୁ ଯେତେବେଳେ ସ୍କୁଲ କଲେଜ ବନ୍ଦ ହେଲା, ସେତେବେଳେ ଶିକ୍ଷକମାନଙ୍କୁ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ରାଜ୍ୟରେ ଯେତେ ହେଲା ତାର ଦାୟିତ୍ୱ ଦିଆଗଲା। ସେମାନେ ସେଠି ପ୍ରବାସୀମାନଙ୍କ ଦାୟିତ୍ୱରେ ରହିଲେ, ରେଲୱେ ଷ୍ଟେସନ ମାନଙ୍କରୁ ପ୍ରବାସୀମାନଙ୍କୁ ନେଇକରି ସେ ଜାଗାରେ ପହଞ୍ଚାଇଲେ, ଏବଂ ପ୍ରତି ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଶିକ୍ଷକମାନେ ସମସ୍ତ ଜାଗାରେ ସେମାନେ ନୋଡାଲ ଅଫିସର ଭାବରେ କାମ କଲେ। କେଉଁମାନେ ବାହାରୁ ଆସୁଛନ୍ତି ତାକୁ ରେଜିଷ୍ଟ୍ରେସନ କରିବେ, ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସରକାରଙ୍କୁ ସଚେତନ କରାଇବେ। ତା ବାଦେ ବହି ବାଣ୍ଟିବାଠୁ ଆରମ୍ଭ କରିକି ମେଡିସିନ ବାଣ୍ଟିବା ଏବଂ ସମସ୍ତ ଘର ଘର ବୁଲିକିରି ମଧ୍ୟ ସଚେତନତା ସୃଷ୍ଟି କରିବା ଆଦି କାର୍ଯ୍ୟ କଲେ, ଏବଂ ଶେଷରେ ବର୍ତ୍ତମାନ ସରକାର ବର୍ତ୍ତମାନ ସେମାନଙ୍କୁ ବର୍ଡରରେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ଥର୍ମାଲିଂ କରୁଛନ୍ତି, ଜଗୁଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା ରେଲୱେ ଷ୍ଟେସନରୁ ମଧ୍ୟ ଏପଟେ ଆଣିକିରି ମଧ୍ୟ ସେଠି ମଧ୍ୟ ସ୍କ୍ରିନିଂ ଟେଷ୍ଟ କରୁଛନ୍ତି କଥା। ଏବଂ ଏବେ ମଧ୍ୟ ଏତେ ବଡ଼ କରୋନା ଲହର ଯେତେବେଳେ ଚାଲିଛି, ସେତେବେଳେ ସରକାର ଶୋଇଥିଲେ, ଏବେ ଗୋଟେ ଡ୍ୟୁଟି ତାଙ୍କୁ ଦେଇଛନ୍ତି ଯେ କେଉଁମାନେ ଅଷ୍ଟମ ଶ୍ରେଣୀରେ ସେମାନଙ୍କର ଯୋଉ ପାଠ ଛାଡ଼ିଛନ୍ତି ତାକୁ ଘର ଘର ବୋଲିକିରି କରିବା। ଗତ ଯୋଉ କଥା ଆପଣ କହୁଥିଲେ, ଗତ ପ୍ରଥମ ଲହର ସମୟରେ ଓଡ଼ିଶାରେ ପାଖାପାଖି 3000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିଲେ, ଏବଂ ସେଥିରୁ 50 ପାଖାପାଖି ଶିକ୍ଷକ ମଧ୍ୟ ମରିଛନ୍ତି। ଏକୁଟିଆ ଗଞ୍ଜାମ ଜିଲ୍ଲା ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ସେଠି 15ରୁ ଅଧିକ ଶିକ୍ଷକ ମୃତ୍ୟୁବରଣ କରିଥିଲେ, ସେମାନେ ତାଙ୍କ ପ୍ରାପ୍ୟ ପାଇଲେ ନାହିଁ ଆମେ ଜାଣିନୁ। ବାରମ୍ବାର ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧାର ମାନ୍ୟତା ମିଳୁ।